ଆନନ୍ଦପୁର ମହାବିଦ୍ୟାଳୟର 62ତମ ବାର୍ଷିକ ଉତ୍ସବକୁ ମହାବିଦ୍ୟାଳୟ ପରିଚାଳନା ପରିଷଦର ସଭାପତି ତଥା ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନୀଳମାଧବ ସୁନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। नमोऽस्तु, शुभं करतु कल्याणम्, आरोग्यं सुखसम्पदम्। ସ୍ୱତନ୍ତ୍ର ଅତିଥି ଭାବେ ଉପଖଣ୍ଡର ପୋଲିସ ଅଧିକାରୀ ଶ୍ରୀଯୁକ୍ତ କମଳାକାନ୍ତ ପଣ୍ଡା, ମୁଖ୍ୟ ବକ୍ତା ଭାବେ ବ୍ରହ୍ମଚାରୀ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ସିନେ ତାରକା ଧାରା ଶ୍ରାବଣୀ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ମଣିଷ ହେବାକୁ ଉପଦେଶ ଦେଇଥିଲେ। ଅଧ୍ୟାପକ କାହ୍ନୁଚରଣ ଜେନା ସଂଯୋଜନା କରିଥିବା ବେଳେ ଅଧ୍ୟାପିକା ସଂଘମିତ୍ରା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବପ୍ରଥମେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅଧ୍ୟାପକ ରଞ୍ଜନ ନାୟକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ମହାବିଦ୍ୟାଳୟର ମୁଖ୍ୟ ପତ୍ର ଶାଶ୍ୱତକୁ ଉନ୍ମୋଚନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସଙ୍ଗମ ଅର୍କେଷ୍ଟ୍ରା ଦ୍ୱାରା ମେଲୋଡି ପରିବେଷଣ କରାଯାଇଥିଲା। ଅଧ୍ୟାପକ ଲେଫ୍ଟନାଣ୍ଟ ରଘୁଦୀପ୍ତି ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବହୁତ ଖୁସି ଅଛି। ଆମର କଲେଜର କମିଟି ବି ସେମାନେ ଭଲ ଭଲ ଏଠି ଆମର ଯିଏ ବକ୍ତା ଅଛନ୍ତି, ତାଙ୍କୁ ଡାକିଛନ୍ତି। ଅନ୍ୟାନ୍ୟ ଅତିଥି ବୃନ୍ଦମାନେ ବି ଅଛନ୍ତି। ଏଇଟା ତାଙ୍କର 62ତମ ଆନୁଆଲ୍ ଫଙ୍କସନ୍ ହେଉଛି। ଆଉ ଆମେ ଯଦି ସେଇ ହିସାବରେ କହିବା, ଗୋଟେ ବାର୍ଷିକ ଉତ୍ସବର ମୂଲ୍ୟ ବହୁତ କିଛି ଅଧିକା ଥାଏ। ଆମେ ସେଦିନଟା ଆମେ ଶ୍ରେଣୀଗୃହ ଯେଉଁଟା ଅଛି, ଶ୍ରେଣୀଗୃହଟା ସବୁଠୁ ବିରାଟ ଶ୍ରେଣୀଗୃହ। କାରଣ ସେଦିନ ଅଭିଭାବକ ମଣ୍ଡଳୀ ରହିବେ, ଆପଣଙ୍କର କିଛି ଯେଉଁମାନେ ଆସିଥିବେ ଅତିଥିମାନେ ରହିବେ, ପ୍ୟାରେଣ୍ଟସ୍ ମାନେ ରହିବେ, ପୁଣି ଆପଣଙ୍କର ଟିଚର୍ ମାନେ ରହିବେ, ଷ୍ଟୁଡେଣ୍ଟ ମାନେ ରହିବେ। ତ ଗୋଟେ ଭଲ ସମ୍ମିଶ୍ରଣ ହୁଏ ସମସ୍ତଙ୍କର। ତ ଏଇ ଜିନିଷଟା ଆମେ ଆମର ଆଗକୁ କେମିତି ଯିବା, ଯେଉଁଟା ଆମେ କିଛି ନା କିଛି ଆମ ଭିତରେ ଯଦି କମି ରହିଯାଇଛି, ତାକୁ କେମିତି ଆମେ ବର୍ଦ୍ଧିତ କରିପାରିବା, ସେଇ ଜିନିଷ ପାଇଁ ଏଇ ଜିନିଷଟା ହୁଏ। ଆଉ ପିଲାମାନେ ବି ବହୁତ ଆଉ ଉତ୍ସାହ ଅଛନ୍ତି। ପିଲାମାନେ ତାଙ୍କର କ୍ରିଏଟିଭିଟି ଆଜି ଦେଖେଇବେ। ଆଉ ଯେଉଁ ସୁନ୍ଦର ପରିବେଶ ହେଇଛି, ମୁଁ ଆଶା କରିବି ଭବିଷ୍ୟତରେ ବି ଏଇ କଲେଜଟା, ଯେହେତୁ ସର୍ବପୁରାତନ କଲେଜଟା ଏଇଟା ଆନନ୍ଦପୁର କଲେଜ, ଯେହେତୁ ବହୁତ ବଡ଼ ବଡ଼ ଲୋକ ଏଇ କଲେଜଟା ଦେଇଛି ଆମ ସମାଜକୁ। ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଇ କଲେଜର ଷ୍ଟୁଡେଣ୍ଟ ଥିଲେ, ତ ଆପଣ ଜାଣିଥିବେ। ଆଉ ପ୍ରାୟ ବହୁତ କିଛି ଲୋକ ଆଗରେ ବହୁତ କିଛି କରିସାରିଛନ୍ତି। ମୁଁ ଯେଉଁ ପିଲାମାନେ ଏବେ ବର୍ତ୍ତମାନ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କର ମୁଁ ଭବିଷ୍ୟତ ଯେମିତି ଭଲ ହେଉ, ଉଜ୍ଜଳମୟ ହେଉ, ସେ ଜିନିଷ ମୁଁ ଆଶା କରୁଛି। ଆଉ କଲେଜର କର୍ତ୍ତୃପକ୍ଷ ଯିଏ ଅଛନ୍ତି, ତାଙ୍କୁ ବି ମୁଁ ଆଉଥରେ ସାଧୁବାଦ ଦେଉଛି, ଧନ୍ୟବାଦ ଜଣାଉଛି। ଆଗକୁ ବି ଯେଉଁ ପ୍ରୋଗ୍ରାମ୍ ଗୁଡ଼ାକ ହେବ, ଅତି ସୁନ୍ଦର ହିସାବରେ କରିବାକୁ ମୁଁ ଆଶା ବ୍ୟକ୍ତ କରୁଛି। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଏଠି ପିଲାମାନଙ୍କର ବି ଆଉ କିଛି ବହୁତ ଦେଖନ୍ତୁ, ମୋତେ ଆଜି କଲେଜ କର୍ତ୍ତୃପକ୍ଷ, ଆନନ୍ଦପୁର ମହାବିଦ୍ୟାଳୟ କଲେଜ କର୍ତ୍ତୃପକ୍ଷ, ସେମାନେ ମୋତେ ଅତିଥି କରି ଡାକିଛନ୍ତି। ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ। 1964 ମସିହାରୁ ଏଇ ଯେଉଁ ମହାବିଦ୍ୟାଳୟଟି ତିଆରି ହୋଇଛି ଏବଂ ଏଇ ମହାବିଦ୍ୟାଳୟ କେବଳ ମହାବିଦ୍ୟାଳୟ, ଇଟା କାନ୍ଥର ମହାବିଦ୍ୟାଳୟ ନୁହେଁ, ଇଏ ବହୁତ ସୁଯୋଗ୍ୟ ସନ୍ତାନମାନଙ୍କୁ ଏଠି ଜନ୍ମ ଦେଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ କଲେଜରୁ ପାଠ ପଢ଼ୁଥିଲେ। ମୁଁ ଜାଣି ବହୁତ ଖୁସି ହେଲି ସେ ବିଷୟରେ ଏବଂ ମୁଁ ସେଇ କଲେଜରେ ଆଜି ଅତିଥି ହେଇଛି। ଆଉ ପିଲାମାନଙ୍କ ଭିତରେ ବର୍ଷ ତମାମର ଯେତେ କାର୍ଯ୍ୟକ୍ରମ କଲେଜ କର୍ତ୍ତୃପକ୍ଷ କରିଛନ୍ତି, ତାଙ୍କ ଭିତରେ ଯେଉଁ ପ୍ରତିଭା ଥିଲା, ତାର ପରୀକ୍ଷା ମଧ୍ୟ ହେଇଛି। କେବଳ ପ୍ରଶ୍ନପତ୍ରର ପରୀକ୍ଷା ନୁହେଁ, ତାଙ୍କ ପ୍ରତିଭାର ମଧ୍ୟ ପରୀକ୍ଷା ହେଇଛି। ଏବଂ ମୁଁ ଆଶା କରିବି ଏଇ ଯେଉଁ ଶିକ୍ଷକ ମାନେ ଅଛନ୍ତି କଲେଜରେ, 45 ବା 50 ଜଣ ଶିକ୍ଷକ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ସମସ୍ତେ ପିଲାମାନଙ୍କ ପ୍ରତି ଯତ୍ନବାନ ହେବେ ଏବଂ ତାଙ୍କ ପ୍ରତିଭାର ବିକାଶ କରିବା ସହିତ ସେମାନେ କେମିତି ସଂସ୍କାର ଧର୍ମୀ ହେବେ ଏବଂ ସଂସ୍କାର ଧର୍ମୀ କାମ କରିବେ, ସେ ବିଷୟରେ ମଧ୍ୟ ଯତ୍ନବାନ ହେବେ। ଏବଂ ପିଲାମାନଙ୍କୁ ଆହ୍ୱାନ କରିବି, ସେମାନେ କେବଳ ଏଇ ପାଠ ପଢ଼ିକି କି କୌଣସି ଚାକିରି କରିବା, ଛୋଟ ମୋଟ ଚାକିରି କରିବା, ସେଇ ଦିଗରେ କେବଳ ନ ଯାଇକି ତାଙ୍କ ପ୍ରତିଭାର ବିକାଶ କରିକି ସେମାନେ ବିଭିନ୍ନ ଦିଗରେ ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏବଂ ମୁଁ ଆଜି ଏଇ କଲେଜକୁ ଆସିଛି ଏବଂ କଲେଜର ଫଙ୍କସନରେ ଯୋଗଦାନ କରିଛି। ଜାଣିବ ମାନେ ଇଏ ଏଥିରେ ସାମିଲ ହେଇ ବହୁତ ଖୁସି ଲାଗେ। ଧନ୍ୟବାଦ। ଆଜି ଆନନ୍ଦପୁର ମହାବିଦ୍ୟାଳୟରେ ଏହି ପିଲାଙ୍କ ପାଇଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ମୋର ସହକର୍ମୀ ବନ୍ଧୁମାନେ, ତା ସହିତ ପିଲାମାନେ ସବୁ ଆନନ୍ଦ ଉଲ୍ଲାସର ସହିତ ପୁରା ଆରମ୍ଭରୁ ଲାଗି ପଡ଼ିଛନ୍ତି। ପ୍ରଥମେ ପିଲାମାନଙ୍କ କାର୍ଯ୍ୟକ୍ରମ ହୋଇଥିଲା। ତାପରେ ପରେ ଆମର ପିଲାମାନଙ୍କର ଲଞ୍ଚର ବ୍ୟବସ୍ଥା ଅଛି, ଯେଉଁ ଗେଷ୍ଟମାନଙ୍କର ଲଞ୍ଚ ଅଛି। ତାପରେ ଗେଷ୍ଟ ଆସିକି ପହଞ୍ଚିଗଲେଣି। ତାପରେ ପରେ ଗେଷ୍ଟ ସଭା ହେବ। ତାପରେ ପରେ ଆମେ ମେଲୋଡ଼ିର ବ୍ୟବସ୍ଥା ଅଛି। ପିଲାଙ୍କ ପାଇଁ ଉତ୍ସବ ଦିନଟି ମୁଁ ବୋଲି ଭାବୁଛି। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।